ଧରାପୃଷ୍ଠକୁ ଅବତରଣ କଲେ ମା, ଯୋଉଥିପାଇଁ ଆଜି ଚିକିଟି ଲୋକନାଥପୁର ସ୍ଥିତ ମା ବଗଳାମୁଖୀଙ୍କ ପୀଠରେ ନବଦିନାତ୍ମକ ପୂଜା ଆଜିଠାରୁ ଆରମ୍ଭ ହେଉଛି। ଆଉ ଏଇଠି ଏଇ ମାଙ୍କ କଣ ରହିଛି ନୀତିକାନ୍ତି, ସେ ନେଇ ଆମ ନିକଟରେ ରହିଛନ୍ତି ମୁଖ୍ୟ ପଣ୍ଡିତ ଶ୍ରୀ ଅଶୋକ କୁମାର ପାଢୀ। ତାଙ୍କଠାରୁ ଆମେ ପଚାରି ବୁଝିବା। ଆଜ୍ଞା, ଆମେ ଫୋକସ୍ ପ୍ଲସକୁ ସ୍ୱାଗତ କରୁଛୁ। ଏଇ ଯୋଉ ପୀଠର ମହାତ୍ମ୍ୟ କଣ ରହିଛି ଆଉ ଏଇ ଯୋଉ ନବଦିନାତ୍ମକ ପୂଜାର କଣ ରହିଛି ସବୁ ନୀତିକାନ୍ତି? ପଣ୍ଡିତ ଅଶୋକ କୁମାର ପାଢୀ, ଚିକିଟି ଲୋକନାଥପୁର ଶାସନ। ମା ବଗଳାମୁଖୀ ଇଏ ହେଉଛନ୍ତି ଓଡ଼ିଶାର ଗଞ୍ଜାମ ଜିଲ୍ଲା ଚିକିଟି ପେଣ୍ଠସ୍ଥିତ ଲୋକନାଥପୁର ଶାସନ ଭଳାସିଙ୍ଗି ରୋଡରେ ମା ଅବସ୍ଥିତ। ବାହୁଦା ନଦୀ ତଟରେ ଅବସ୍ଥିତ ଅଛନ୍ତି। ଏଇ ପୀଠରେ ମା ପ୍ରତ୍ୟେକ ବର୍ଷ ଭଳି ଏଇ ବର୍ଷ ମଧ୍ୟ ଶରତକାଳୀନ ମହାପୂଜାର କାଲି ଅମାବାସ୍ୟାରେ ମଣ୍ଡଳାଧିବାସ, ଘଟ ଆବାହନ ସହିତ ଦୀପ ସ୍ଥାପନ କରାଗଲା। ଆଜି ପ୍ରାତଃ ସମୟରେ ମହାସଂକଳ୍ପ କରାଯାଇ ମାଙ୍କର କ୍ଷୀର, ଦହି, ମହୁ, ଘିଅ, ନବାତ, ପଞ୍ଚାମୃତ, ଗଙ୍ଗାଜଳ, ଆଖୁରସ, ପଇଡ଼ ଏବଂ ବିଭିନ୍ନ ପ୍ରକାର ଫଳରସରେ ମାଙ୍କୁ ମହାସ୍ନାନ କରାଯାଇ ହଳଦିଆ ପୀତ ବସ୍ତ୍ର ପରିଧାପନ କରାଯାଇ ମାଙ୍କର ମହାସ୍ନାନ କରାଗଲା। ତତ୍ପରେ ସୂର୍ଯ୍ୟ ପୂଜା କରାଯାଇ ମଣ୍ଡଳରେ ଭଗବାନ ଭଗବତୀ ବଗଳାମୁଖୀଙ୍କର, ଭୈରବ ମହାମୃତ୍ୟୁଞ୍ଜୟଙ୍କର ମହାପୂଜା, ମହାଭିଷେକ, ଯୋଗିନୀ, ଚତୁଷ୍ଷଷ୍ଠୀ ଯୋଗିନୀ, କ୍ଷେତ୍ରପାଳ ଏବଂ ନବଗ୍ରହଙ୍କର ପୂଜା କରାଯାଇ ମାଙ୍କର ବର୍ତ୍ତମାନ ସାୟଂକାଳରେ ଚତୁଷ୍ଷଷ୍ଠୀ ଉପଚାରର ମହାପୂଜା କରାଯିବ। ତା ସହିତ ଚଣ୍ଡୀ ପାରାୟଣ, ବଗଳା ସହସ୍ର ନାମରେ ବଗଳାଙ୍କୁ ପୀତ ବସ୍ତ୍ର, ମାଙ୍କର ହଉଛନ୍ତି ହଳଦିଆ ଫୁଲ, ତେଣୁ ମାଙ୍କୁ ହଳଦିଆ ସେବତୀରେ ମାଙ୍କର ସହସ୍ର ନାମରେ 1000 ଅର୍ଚ୍ଚନ କରାଯିବ। ତା ସହିତ ହଳଦୀ ଖଣ୍ଡ ଏବଂ ହରିଦ୍ରା ଚୂର୍ଣ୍ଣରେ ଅର୍ଚ୍ଚନ କରାଯିବ ଏବଂ ବଗଳାଙ୍କର 1000 ନାମ, 1000 1000 ମନ୍ତ୍ରରେ ଚରୁତିଳ ସାକଲ୍ୟ ସମିତରେ ହବନ କରାଯିବ ପ୍ରତ୍ୟେକ ଦିନ। ଏବଂ ଚଣ୍ଡୀ ପାରାୟଣ ସହିତ ଆଜି ଅନେକ ଭକ୍ତଙ୍କ ଦ୍ୱାରା ବର୍ତ୍ତମାନ 1000 ଦୀପ ସ୍ଥାପନ ହୋଇଗଲାଣି। ଆହୁରି ରାତ୍ର 11 ଘଣ୍ଟା ମଧ୍ୟରେ ଅନେକ ଦୀପ, ଆନ୍ଧ୍ର ଏବଂ ଓଡ଼ିଶା ସୀମା ଅବସ୍ଥିତ ହେତୁ ଆନ୍ଧ୍ର ଏବଂ ଓଡ଼ିଶାର ଅନେକ ଭକ୍ତମାନେ ମାଙ୍କର ଏଇ ପୂଜାରେ ସାମିଲ ଅଛନ୍ତି। ଏଇ ପୂଜା 9 ଦିନ ପର୍ଯ୍ୟନ୍ତ ଚାଲୁ ରହିବ। ପ୍ରତ୍ୟେକ ଦିନ ଜଣେ ଜଣେ କର୍ତ୍ତା ଏଇ ପୀଠରେ ଅଛନ୍ତି। ପ୍ରଥମ ଦିନ ଠାରୁ 9 ଦିନ ପର୍ଯ୍ୟନ୍ତ 9 ଗୋଟି କର୍ତ୍ତା କରାଯାଇଛି। ସେମାନେ ସଂସାରର ମଙ୍ଗଳ କାମନା ପାଇଁ ମାଙ୍କର ଏଠାରେ ପୂଜା ଅର୍ଚ୍ଚନା କରୁଛନ୍ତି। ତ କଣ ରହିକି ମାନେ ଭକ୍ତ ମା ବଗଳାମୁଖୀଙ୍କ ନାଁ ଶୁଣିଲା ମାତ୍ରେ ବିଭୋର ହେଇଯାଉଛି, କଣ ରହିଛି ଆଲୋକିକ ମହିମା? ଯେହେତୁ ବଗଳାମୁଖୀ ହେଉଛନ୍ତି ମଙ୍ଗଳ ଗ୍ରହର ଇଷ୍ଟଦେବୀ, ମଙ୍ଗଳଙ୍କ ପାଖରେ ସମସ୍ତ ଦାମ୍ପତ୍ୟ ଜୀବନ, ସାଂସାରିକର ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ, ଦେଖନ୍ତୁ ପିଲାଟି ମଙ୍ଗଳ ଗ୍ରହ ଦୋଷରୁ ବିବାହ ହେଇପାରୁନି, ବା ବିବାହ ପରେ ଦାମ୍ପତ୍ୟ ଜୀବନର ଅଶାନ୍ତି ହୁଏ, ବା ବିବାହ ପରେ ସନ୍ତାନହୀନ ହୁଏ, ଏବଂ ଭାତୃବିବାଦ, ଜମି ଜୁମା ଏବଂ ଜମି ଜୁମା ବାଣିଜ୍ୟ କରିବା, ଗୃହ ନିର୍ମାଣ ବାଣିଜ୍ୟ କରିବା ଏବଂ ଶତ୍ରୁ କବଳରୁ ମୁକ୍ତି ପାଇବା ଏବଂ ଶରୀର ତତ୍ତ୍ୱ ଅନୁସାରେ ଇଏ ହେଉଛନ୍ତି ହାଇ ବ୍ଲଡ ପ୍ରେସରର କାରକ। ଯେହେତୁ ମଙ୍ଗଳ ହେଉଛନ୍ତି ରକ୍ତର କାରକ, ତେଣୁ ଯେଉଁ ମନୁଷ୍ୟମାନଙ୍କୁ ହାଇ ବ୍ଲଡ ପ୍ରେସରର ପ୍ରଭାବ ରୁହେ ଏବଂ ବିଦ୍ୟାର୍ଥୀମାନେ ଯେହେତୁ ଆପଣଙ୍କର ଏଗ୍ରିକଲଚର ବିଭାଗ ଏବଂ ଜଳ, ସ୍ଥଳ, ଆକାଶ ବାହିନୀ ବିଭାଗ ଏବଂ ପୂର୍ତ୍ତ ବିଭାଗ ଏବଂ ଡକ୍ଟରୀ ବିଦ୍ୟାର ବିଭାଗର ଇଏ ହେଉଛନ୍ତି ଆରାଧ୍ୟ ଦେବୀ। ତେଣୁ ମାଙ୍କୁ ଆରାଧନା କରି ଅନେକ ଛାତ୍ରମାନେ ବିଦ୍ୟାରେ ଉତ୍ତୀର୍ଣ୍ଣ ହୋଇ ଅନେକ କର୍ମକ୍ଷେତ୍ରରେ ନିଯୁକ୍ତ ହେଇଛନ୍ତି ଏବଂ ଅନେକ ଲୋକ ଶତ୍ରୁ କବଳରୁ ମୁକ୍ତି ପାଇଛନ୍ତି ଏବଂ ଅନେକ ଜମି ଜୁମା ବାଣିଜ୍ୟ କରିବା ଏବଂ ଗୃହ ନିର୍ମାଣ କରିବା ବାଣିଜ୍ୟରେ ସେମାନେ ଫସି ଯାଇଥିବା ସେମାନେ ମୁକ୍ତି ପାଇଛନ୍ତି। ଏଭଳିଆ ଅନେକ ଭକ୍ତ ଏଠାରୁ ଏଇ କାର୍ଯ୍ୟରେ ସିଦ୍ଧି ଲାଭ କରିଛନ୍ତି। ପଣ୍ଡିତ ଅଶୋକ କୁମାର ପାଢୀଙ୍କୁ, ଯାହାକି ଏଇ ନବଦିନାତ୍ମକ ପୂଜାର ନୀତିକାନ୍ତି ଭିତରେ କହିବା କଥା, ତା ସହିତ ମାଙ୍କର ଅଲୌକିକ ମହିମା ମଧ୍ୟ ସେ କହିଥିଲେ।